কথা হ'ব যি প্ৰশ্নটি আপোনাৰ উঠাইলে যানেষ্ট টংকাবু যি কথা কওঁ এই কথাটি সত বা ঠিক বা ভুল এই কথা আমি কেতিয়াবা জানিবা যেতিয়া এইটো গোটেই অনুসন্ধান সাপেক্ষ জিনিছ প্ৰথম কথা জনে ব্যক্তি তাৰ নিজনাৰে কণ কণ অঁ যি ডিক্লেচন দেল্ফ ড্লাৰেচন এই চেল্লফ ডিক্লাৰেচন ভিতৰত যদি কিছু অসংগতি ৰূপ আপোনাৰ যদি অনুসন্ধান কৰা বিভাগ দ্বাৰা যি মানে এতিপুনি মানে ক্ষমতা প্রাপ্ত বিভাগ যে অনেক সে যদি অনুসন্ধান করবে তাহলে ইয়া ভিতরে কন ডিফরেস রয়েছে ইয়া ভিতরে কন অসঙ্গতি রয়েছে সে কথা জনা পড়ি এবং লোকলোচনক আসব দ্বিতীয় কথা হলো এটি তো গোটে জিনিস কবি যে এই কোভিড পিরড রে যে কাহ সর্বনা কাহ পুষমাস সেইভাবে যদি আমি দেখবা খালি ওিশা নু সর্বভারতীয় স্তরের মধ্যে অনেক কর্পোরেট হাউস দেখ এবং অনেক মানে ইন্ডিভিজুয়াল কেস রে ଏଇ କୋଭିଡ୍ ପିରିୟଡ଼ରେ ଆପଣଙ୍କର ଦେଶରେ ଚାଳିଶରୁ ବୟାଳିଶ ଜଣ ବିଲିୟନୟାର ତିଆରି ହୋଇଗଲେ ଏଇ ଦୁଇ ବର୍ଷ ଭିତରେ କୋଭିଡ୍ ପୂର୍ବରୁ ବୋଧେ ଶହେ ନା ଶହେ ଦୁଇ ଜଣ ବିଲିଓନେୟାର୍ ଥିଲେ ଏବେ ସେ ସଂଖ୍ୟା ବୋଧେ ଶହେ ବୟାଳିଶରେ ଯାଇକି ପହଞ୍ଚିଛି ତ ଏଇ ଯେଉଁ ଇକୋନୋମିକ୍ ଡିସପାରିଟି ଭାରତବର୍ଷରେ ବିଶେଷ କରି କୋଭିଡ୍ ସମୟରେ ଦେଖାଦେଇଛି ଯେଉଁଠି କୋଟି କୋଟି ଲୋକ ନିଜର ରୋଜଗାର ହରାଇଛନ୍ତି ଲକ୍ଷ ଲକ୍ଷ ଲୋକ ତାଙ୍କର ମାନେ କାମଧନ୍ଦା ନାହିଁ ବେସାର ହୋଇକରି ସରକାରଙ୍କ ଉପରେ ଟଙ୍କା ଏଇ ଯେଉଁ ଆପଣଙ୍କର ପାଞ୍ଚ କେଜି ଚାଉଳ ବା ପାଞ୍ଚ କେଜି ଗହମ ଉପରେ ନିର୍ଭର କରିକି ଚଳୁଛନ୍ତି ସେ ସମୟରେ କିଛି ଲୋକ ତାଙ୍କର ଯେଉଁ ଆପଣଙ୍କର ସମ୍ପତ୍ତିର ପରିମାଣ ହଜାର ହଜାର ଗୁଣ ଏ ଭିତରେ ବଢିଯାଇଛି ତେଣୁ ଇଏ ହେଉଛି ଗୋଟିଏ ନମୁନା ଯେଉଁ କଥା ଆପଣ କହିଲେ ଯେ ଗୋଟେ ଦିନରେ ପନ୍ଦରଟା ଗାଡ଼ି ଏବଂ ଯେଉଁ କିଣା ହେଇଛି କିଣିବାରେ କିଛି ଅସୁବିଧା ନାହିଁ ଆପଣଙ୍କ ପାଖରେ ଯଦି ଟଙ୍କା ଅଛି ଆପଣ ଗୋଟେ ଦିନରେ ପନ୍ଦର କୋଣ ଶହେ ପଚାଶ ଗାଡ଼ି ବି ଆଟ୍ ଏ ଟାଇମରେ କିଣିପାରିବେ ଶାନ୍ତି ବାବୁ କଥାଟି ହେଉଛି ଅର୍ଥ যদি অর্থ আপনার সফিসেক্ট আপনার সেই অসুবিধা নাই কিন্তু এ যা আকুমুলেট হয়েছে কোভিড পির মাথা সে মা লায়ুত পা যাই ছাড়া সাত টাকার মামিলনাড়ে কোম্পানি ঠিক আমার বাইশ টাকা অনেক চব্বিশ টাকা যা অধিকা রেট রে কোম্পানি যেত ইচ্ছা প্রকাশ করে তা স্থ্য বিভাগ করে ତ କୁଆଡେ ତ କିଛି କଣ ପଇସା ଆସିଥିବ ଦି ପଇସା ଲାଭ ହେଇଛି ସେଥିପାଇଁ ଅଧିକା ଗାଡି କିଣା ହେଇଛି ତାଙ୍କର ସମ୍ପତ୍ତି ବଢିଛି ବାକି ଆଉ ଯୋଉ କଥାଟି ଆପଣ କହିଲେ ଯେମିତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାଙ୍କର ସବୁଠାରୁ କମ୍ ତାଙ୍କର ସବୁଠାରୁ କମ୍ କେମିତିକା ତାଙ୍କର ସେଲ୍ଫ ଡିକ୍ଲାରେସନ୍ ବେସିସ ରେ କିନ୍ତୁ ତାଙ୍କ ନାଁରେ ନଥାଇ ଯଦି ତାଙ୍କର ପ୍ରିୟ ପରିଜନଙ୍କ ନାଁରେ କିଛି ରଖାଯାଇଥିବ ତାହେଲେ ସେ କଥା ଆପଣ ଆଉ ମୁଁ ଏଇ ଫର୍ମରେ ବସିକି ହଠାତ୍ ଜାଣିପାରିବେ ନାହିଁ ୟା ଉପରେ ଯେଉଁମାନେ ଯେଉଁ ବିଭାଗ ମାନେ মানে স্পেশাল পাওয়ার রাখতে যদি ইনভেস্টিগেট করবে তাহলে সামনে আসবে শান্তিবাবু এটা বুঝতে জিনিসটি কিন্তু এটা গোটে ও স্বচ্ছ সরকার চালু তার গোটে ইমেজ বিল্ডিং প্রোসেস গোটা পব্লিক পরসেপশন ক্রিয়েট করা হচ্ছে যে মুখ্যমন্ত্রী পাখে ক্যাবিনেট রহযোগী মানে সম্পত্তি তািকা দাখল করবে সরপঞ্চ মানে সম্পত্তি তাখল করবে ବା ଅନ୍ୟ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବେ ଏ କଥା କରିବାର ଯେଉଁ ମାନସିକତା ଅଛି ଯେଉଁ ଇଣ୍ଟେନସନ୍ ହେଉଛି ସେ ଇଣ୍ଟେନସନ୍ ହେଉଛି କି ଓଡ଼ିଶାର ଲୋକଙ୍କୁ ପାଖରେ ଗୋଟିଏ ପରସେପସନ୍ କ୍ରିଏଟ୍ କରାହେବ ଯେ ଏଠି ଗୋଟେ ସ୍ୱଚ୍ଛ ସରକାର ଚାଲିଛି ଆଉ ଫାଇଭ୍ ଟିର ସରକାର ଏବଂ ସ୍ୱଚ୍ଛ ସରକାର ଟ୍ରାନ୍ସପାରେନ୍ସି ଫାଇଭ୍ ଟିର ଅନ୍ୟତମ କଥା ହେଲା ଟ୍ରାନ୍ସପାରେନ୍ସି କିନ୍ତୁ ଯେଉଁ ଆମର କଥାରେ ଅଛି ନା ମାନେ ଗୋଳି ପାଣିରୁ ମାଛ ଧରିବା ଯେମିତି ଗୋଟିଏ କଥାରେ ଅଛି ଗୋଳି ପାଣିରୁ ମାଛ ଧରିବା ପାଇଁ କିଛି ଲୋକ ଭଲ ପାଆନ୍ତି ସେଇଭଳି ଆପଣ ଦେଖିବେ বেলে এই মানে আপদা সমেৰে পৰিণত কৰিবাৰ যাছ যি মানসিকতা কিছু লোক স্থুৰ সবুবিলাক বিপদৰু অসুবিধা সময়ত ভৰপূৰ ফাইদা নেবাই চেষ্টা কৰি থাকা এ কথা আপোনাৰ ক্ৰিষ্টা ক্লিয়াৰ হৈ থাকো যেতিয়াজ মন্ত্ৰী আজি সম্পতি তালিকা দাখল কৰি যদি কোনো ইণ্ডিপেণ্ডেণ্ট এজেন্সী দ্বাৰা সম্পতি দাখল কৰি যদি প্ৰপৰলি ইনভেষ্টিগেট কৰা যায় আমি দাবী কৰোঁ যে চৰকাৰ কোনো ইণ্ডিপেণ্ডেণ্ট এজেন্সী দ্বাৰা